ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ସାହାଯ୍ୟ କରିଛି ଓଡ଼ିଶାକୁ ଚାଇନା, ଆମେ ନିଶ୍ଚିତ ଭାବରେ ଆମେ କହିପାରିବା। କାହିଁକିନା ଚାଇନାରୁ ସିଧାସଳଖ ଭୁବନେଶ୍ୱରରେ ଆଜି ପହଞ୍ଚିଛି ଅକ୍ସିଜେନ୍ ସିଲିଣ୍ଡର। ଖୁବ୍ ଶୀଘ୍ର ଏହି ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ରାଜ୍ୟରେ ବିଭିନ୍ନ ମେଡ଼ିକାଲକୁ ପଠାଯିବ। ସେହିପରି ଆବଶ୍ୟକ ସ୍ଥଳେ ଅକ୍ସିଜେନ୍ ସିଲିଣ୍ଡରକୁ ମହଜୁଦ ମଧ୍ୟ ରଖାଯିବ। ଚାଇନାରୁ ଆସିଥିବା ଏହି ସିଲିଣ୍ଡର ଏବଂ ଆଗକୁ ଆସିବାକୁ ଥିବା ସିଲିଣ୍ଡର କରୋନା ମୁକାବିଲା ଦିଗରେ ବେଶ୍ ସହାୟକ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅକ୍ସିଜେନ୍ ଅଭାବରୁ କୌଣସି ରୋଗୀ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଅସିତ ତ୍ରିପାଠୀ। ଚାଇନାରୁ ଅକ୍ସିଜେନ୍ ସିଲିଣ୍ଡର ଆସିବା ଦେଶର ପ୍ରଥମ। ଅକ୍ସିଜେନ୍ ଅଭାବରୁ କେହି ଅସୁବିଧାରେ ନ ପଡ଼ନ୍ତୁ ଚାହାନ୍ତି ଆମ ମୁଖ୍ୟମନ୍ତ୍ରୀ। ତେଣୁ ଚାଇନାରୁ ଯେଉଁ ସିଧାସଳଖ ଭୁବନେଶ୍ୱର ପହଞ୍ଚିଛି ଅକ୍ସିଜେନ୍ ସିଲିଣ୍ଡର, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କହିଛନ୍ତି ଅକ୍ସିଜେନ୍ ଅଭାବରୁ କାହାରି ଅସୁବିଧା ନହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଇନାକୁ ଆମେ ନିଶ୍ଚିତ ଭାବେ ଏଠି କହିପାରିବା, କାରଣ ଅକ୍ସିଜେନ୍ ଯେଉଁ ଅଭାବ ଚାଲିଛି ଆମର ବର୍ତ୍ତମାନ, ଆମ ରାଜ୍ୟ କହିପାରିବା, ଆମ ଦେଶ କଥା କହିପାରିବା, ଯେଉଁ କରୋନାକୁ ନେଇ ଅକ୍ସିଜେନ୍ ଯେଉଁ ସବୁଠାରୁ ବଡ଼ ସମସ୍ୟା ରହିଛି, ଅକ୍ସିଜେନ୍ ପାଇଁ ଯେଉଁ ଏତେ ଲୋକଙ୍କର ଜୀବନ ପ୍ରତ୍ୟେକ ଦିନ ଯାଉଛି, ନିଶ୍ଚିତ ଭାବରେ ଅକ୍ସିଜେନ୍ ବହୁତ କାମରେ ଲାଗିବ ଆଉ ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯାଇପାରିବ। କାରଣ ବହୁତ ହସ୍ପିଟାଲରେ ଅକ୍ସିଜେନ୍ ପାଇଁ ବହୁତ ଜଣଙ୍କର ମୃତ୍ୟୁ ହେଉଛି। ଅକ୍ସିଜେନ୍ ବହୁତ କିଛି ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରିବ। କରୋନାରୁ ବହୁତ ଲୋକ ଯେଉଁ ମୃତ୍ୟୁବରଣ କରୁଛନ୍ତି ବହୁତ ଲୋକ ବଞ୍ଚିଯାଇପାରିବେ। ତେଣୁ ଚାଇନାର ଏଇ ଯେଉଁ ସାହାଯ୍ୟ ନିଶ୍ଚିତ ଭାବରେ ଓଡ଼ିଶା ମନେ ରଖିବ। ଆଶା କରୁଛି ଆପଣମାନଙ୍କୁ ଏଇ ଚାଇନା ବିଷୟରେ, ଯେଉଁ ଚାଇନା ଅକ୍ସିଜେନ୍ ଦେଇଛି, ନିଶ୍ଚିତ ଏ ବିଷୟରେ ଯଦି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।